ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଓଡ଼ିଆ ଲୋକାଲ ଏକ୍ସପ୍ରେସକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଜାମସଡ଼ା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ମିଳନସ୍ଥଳ ଜାମସଡ଼ା ଘାଟଠାରେ ଏକ ମର୍ମନ୍ତକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଟିଏ ଟ୍ରାକ୍ଟରକୁ ଏକ ବାଇକ୍ ଧକ୍କା ଦେବା ଫଳରେ ତିନି ଜଣ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି। 108 ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ ପିଆର୍ଏମ୍ ମେଡ଼ିକାଲ କଲେଜ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଛି। ବାଇକ୍ର ନମ୍ବରଟି ହେଲା JH 05 GF 6478 ହୋଇଥିଲା ବେଳେ ଟ୍ରାକ୍ଟରଟିର number OD 11 YY 5769 ଥିଲା। ୱେଷ୍ଟବେଙ୍ଗଲ ପଟୁ ଟ୍ରାକ୍ଟରଟି ଓଡ଼ିଶାକୁ ଆସୁଥିବା ବେଳେ ଝାଡ଼ଖଣ୍ଡ ପଟରୁ ଏକ ବାଇକ୍, ଆପାଚି ବାଇକ୍ ଦ୍ରୁତ ଗତିରେ ଆସୁଥିବା ସମୟରେ ଟ୍ରାକ୍ଟରକୁ ଧକ୍କା ଦେଇଥିଲା, ଯାହାପରେ ତିନି ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି। ବନ୍ଧୁ, କହି ରଖୁ ଚାହେଁ, ଏହା ଏକ ମର୍ମନ୍ତକ ଦୁର୍ଘଟଣା ଥିଲା, ଯାହାକି ଆମେ ଦେଖିବାକୁ ପାଇଲୁ ଜାମସଡ଼ା ଘାଟଠାରେ ଏବଂ ଏଠି ଜାମ ଶତାଧିକ ଲୋକ ଭିଡ଼ରେ ଜମିଥିଲା ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ୟା ପରେ ଦେଖାଯାଉ ସେମାନଙ୍କର ଅବସ୍ଥା କେଉଁ ଦିଗକୁ ଯାଉଛି। ଭଗବାନ କରନ୍ତୁ ସେମାନେ ସୁସ୍ଥ ହୋଇ ଶୀଘ୍ର ସେମାନଙ୍କ ନିରାମୟ ଜୀବନଯାପନ ପାଇଁ ଘରକୁ ଫେରନ୍ତୁ। ଏବଂ ଖବର ସୂତ୍ରରୁ ଜଣାପଡ଼ିଛି, ଆପାଚି ବାଇକ୍ରେ ଆସୁଥିବା ଝାଡ଼ଖଣ୍ଡ ପଟୁ ସେଇ ବାଇକ୍ ଚାଳକ ଏବଂ ତାଙ୍କର ଦୁଇ ସହଯୋଗୀ, ସେମାନେ ନାରାୟଣପୁରର ହୋଇଥିବା ବୋଲି ଖବର ମିଳୁଛି।